हेलो स्टूडेंट, आज आमर टॉपिक हेउची स्किजोफ्रेनिया। स्किजोफ्रेनिया रा क्वेश्चन एग्जाम रे रिपीटेडली आसी थाए, सेथि पई आमे एहा को बहुत भल भाबरे पढ़ी नेबा। फर्स्ट आमे स्टार्ट करिबा इंट्रोडक्शन ऑफ स्किजोफ्रेनिया। द वर्ड स्किजोफ्रेनिया वाज कॉइन्ड इन 1908 बाय द स्विस साइकियाट्रिस्ट यूजेन ब्लीलर। इट इज डिराइव्ड फ्रॉम द ग्रीक वर्ड स्किजो एंड फ्रेन। आर मीनिंग कण ए जो स्किजोफ्रेनिया वर्ड टी स्विस साइकियाट्रिस्ट यूजेन ब्लीलर द्वारा 1908 यूज करा गठन करा। स्किजोफ्रेनिया वर्ड टी दुईट ग्रीक वर्ड रु आसी उत्पन्न होगुड़ हूँ स्किजो एंड फेरेन। स्किजो मीन्स स्प्लिंट, फ्रेन मीन्स माइंड। ओवरऑल स्प्लिंटिंग ऑफ माइंड ही हूँ स्किजोफ्रेनिया। देन आम पढ़ी ना डेफिनेशन ऑफ स्किजोफ्रेनिया। स्किजोफ्रेनिया इज ए साइकोटिक कंडीशन कैरेक्टराइज्ड बाय ए डिस्टर्बेंस इन थिंकिंग, इमोशंस, वॉल्यूशन एंड फैकल्टीज इन द प्रेजेंस ऑफ क्लियर कॉन्शियसनेस, व्हिच यूजुअली लीड्स टू सोशल विथड्रॉल। एथेरे कौन हुए ना तार मीनिंग कौन देखी ना। स्किजोफ्रेनिया हूँ गोटे साइकोटिक कंडीशन जो थे कि आमर जो क्लीयर कन्सीयसनेस अच्छे से थिंकिंग प्रोसेस डिस्टर्बेंस होता है, इमोशन डिस्टर्बेंस होता है, वॉल्यूशन डिस्टर्बेंस होता है। वॉल्यूशन मीनिंग कौन आम निज इच्छा रे गोटे कार्य कार्य करिवारे आमर जो बिहेवियर होता है से बिहेवियर रे जो कंट्रोल थाए ताको वॉल्यूशन कहा जाए। देन फैकल्टीज, फैकल्टीर मीनिंग कौन कार्य करिवारे सामर्थ्य जितेबले सबुरे डिस्टर्बेंस आसे सेतेबले गोटे लोकटी समाज ठारु दूरे रहिबा पई पसंद करे आउ इकोटिया रहिबा पई पसंद करे। एहा ही हेउची स्किजोफ्रेनिया। देन गोटे छोट नोट देखि नबा, स्किजोफ्रेनिया इज फंक्शनल साइकोटिक डिजॉर्डर मेनली इफेक्ट द एज ग्रुप 15 to 25 इयर्स इन मेन एंड 20 to 30 इयर्स इन ओमेन। स्किजोफ्रेनिया होची गोटे साइकोटिक डिजॉर्डर, फंक्शनल साइकोटिक डिजॉर्डर जो थे कि 15 to 25 इयर मेन माने अफेक्टेड होती ओ 20 to 30 इयर ओमेन माने मेनली अफेक्टेड होती। एबे आमे पढ़िबा इटियोलॉजी, इटियोलॉजी ऑफ स्किजोफ्रेनिया। मेनी अथॉरिटीज सजेस्ट दैट मल्टीपल फैक्टर्स मस्ट कॉज स्किजोफ्रेनिया बिकॉज नो सिंगल थ्योरी सैटिस्फैक्टली एक्सप्लेन द डिजॉर्डर। अथॉरिटीज माने सजेस्ट करती कि बहुत गुड़िए फैक्टर जो मैंने कि स्किजोफ्रेनिया कारण दर्शाती बिकॉज गोटे सिंगल थ्योरी द्वारा यही स्किजोफ्रेनिया डिजॉर्डर को एक्सप्लेन करी हेबो नहीं। तो से फैक्टर गुड़िक कौन कौन आम देखी नबा। फास्ट आम पढ़ा बायोलॉजिकल थ्योरीज। बायोलॉजिकल थ्योरी रे आसुचंती बायोकेमिकल थ्योरी, देन न्यूरोस्ट्रक्चरल थ्योरी। फर्स्ट आम पढ़ा बायोकेमिकल थ्योरी कौन। बायोकेमिकल थ्योरी हेउची अबनॉर्मालिटीज इन द न्यूरस ट्रांसमिटर नॉरएपिनेफ्रिन, सेरोटोनिन, एसिटाइलकोलिन एंड गामा अमिनोबायोटिक एसिड। ये सब कौन न्यूरोट्रांसमिटर जितेबले अबनॉर्मालिटीज आसे सेतेबले स्किजोफ्रेनिया होबार संभावना थाए। देन कौन अबनॉर्मालिटीज इन न्यूरो रेगुलेटर्स सच एज प्रोस्टाग्लैंडिन एंड एंडोर्फिन। ए न्यूरो रेगुलेटर्स रे मध्य अबनॉर्मालिटीज आसिले स्किजोफ्रेनिया होबार संभावना थाए। डोपामिन हाइपोथेसिस, डोपामिन हाइपोथेसिस रा मीनिंग कौन आम ब्रेन रे जितेबले डोपामिन इंक्रीज हुए सेतेबले डोपामिन हाइपोथेसिस होइथाए। सेतेबले कौन हुए ना डोपामिन इंक्रीज हेबा द्वारा ब्रेन रा न्यूरल एक्टिविटी मध्य बढ़ी थाए जहाद्वारा कि स्किजोफ्रेनिया होबार संभावना थाए। देन आम पढ़ी नमा न्यूरोस्ट्रक्चरल थ्योरीज। रिसर्च सजेस्ट दैट द प्रीफ्रंटल कॉर्टेक्स एंड लिम्बिक कॉर्टेक्स मे नेवर फुली डेवलप इन द ब्रेन ऑफ पर्सन विथ स्किजोफ्रेनिया। रिसर्चर मैंने सजेस्ट करती कि जो लोक मानको स्किजोफ्रेनिया होता है से मानकर प्रीफ्रंटल कॉर्टेक्स और लिम्बिक कॉर्टेक्स फुल्ली डेवलपमेंट हो न थाए से मानको स्किजोफ्रेनिया होता है। प्रीफ्रंटल कॉर्टेक्स कौन आउ लिम्बिक कॉर्टेक्स कौन देखि नबा। प्रीफ्रंटल कॉर्टेक्स रो काम हेउची प्रीफ्रंटल कॉर्टेक्स हमको प्लानिंग मेकानिज्म रे हेल्प करी थाए, डिसीजन मेकिंग रे हेल्प करी थाए, आमर इमोशनल रिएक्शन ए सबुरे हमको हेल्प करी थाए।
ଆଉ ଲିମ୍ବିକ କର୍ଟେକ୍ସର କାମ ହେଲା କି ସେ ଆମକୁ ହ୍ୟାପି ରଖେ, ଆମେ ସବୁବେଳେ ହ୍ୟାପି ରହିଥାଉ, ଆଲାଇଭ୍ ରହିଥାଉ। ଆମକୁ ପେନ୍, ଫିୟର୍, ଆଙ୍ଗଜାଇଟି ଏସବୁ ହେଲେ ଆମର ଲିମ୍ବିକ କର୍ଟେକ୍ସ ଏସବୁକୁ ଡିସ୍ଲାଇକ୍ କରିଥାଏ। ଆଉ ଏ ଲିମ୍ବିକ କର୍ଟେକ୍ସକୁ ଇମୋସନାଲ୍ ବ୍ରେନ୍ ମଧ୍ୟ କହନ୍ତି। ଏସବୁର ଯେତେବେଳେ ଡେଭଲପମେଣ୍ଟ ହୋଇନଥାଏ ସେତେବେଳେ ପର୍ସନଟିକୁ ସ୍କିଜୋଫ୍ରେନିଆ ହୁଏ। ଦେନ୍ ସିଟି ସ୍କାନ୍ ଆଣ୍ଡ MRI ଷ୍ଟଡିଜ୍ ଅଫ୍ ବ୍ରେନ୍ ଷ୍ଟ୍ରକ୍ଚର୍ ସୋ ଡିକ୍ରିଜ୍ ବ୍ରେନ୍ ଭଲ୍ୟୁମ୍, ଲାର୍ଜର ଲାଟେରାଲ୍ ଆଣ୍ଡ ଥାର୍ଡ଼ ଭେଣ୍ଟ୍ରିକଲ୍ସ, ଆଟ୍ରୋପି ଇନ୍ ଦ ଫ୍ରଣ୍ଟାଲ୍ ଲୋବ୍, ସେରିବେଲମ୍ ଆଣ୍ଡ ଲିମ୍ବିକ୍ ଷ୍ଟ୍ରକ୍ଚର୍ସ, ଇନକ୍ରିଜ୍ ସାଇଜ୍ ଅଫ୍ ସୁଲ୍କି ଅନ୍ ଦ ସର୍ଫେସ୍ ଅଫ୍ ବ୍ରେନ୍। ଏହାର ମିନିଂ କ'ଣ ଦେଖିନେବା। ସିଟି ସ୍କାନ୍ ଆଉ MRI ଷ୍ଟଡି ଦ୍ୱାରା ଯେତେବେଳେ ବ୍ରେନ୍ର ଷ୍ଟ୍ରକ୍ଚର୍କୁ ସୋ କରାଯାଏ ସେତେବେଳେ ଯଦି ବ୍ରେନ୍ର ଭଲ୍ୟୁମ୍ ଡିକ୍ରିଜ୍ ହୋଇଥିବ, ଲାଟେରାଲ୍ ଆଣ୍ଡ ଥାର୍ଡ଼ ଭେଣ୍ଟ୍ରିକୁଲ୍ ଗୁଡ଼ିକର ସାଇଜ୍ ବଡ଼ ହୋଇଥିବ, ଫ୍ରଣ୍ଟାଲ୍ ଲୋବ୍, ସେରିବେଲମ୍ ଆଣ୍ଡ ଲିମ୍ବିକ୍ ଷ୍ଟ୍ରକ୍ଚର୍ ଏସବୁର ସାଇଜ୍ ମଧ୍ୟ ଡିକ୍ରିଜ୍ ହୋଇଥିବ ଏବଂ ସୁଲ୍କିର ସାଇଜ୍ ଇନକ୍ରିଜ୍ ହୋଇଥିବ, ସେସବୁ କ୍ଷେତ୍ରରେ କ'ଣ ହୁଏ ନା ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ଏସ୍କୁ ସୁଲ୍କିର ମିନିଂ କ'ଣ? ଏ ସୁଲ୍କି ହେଉଛି ଆମ ବ୍ରେନ୍ର ଗୋଟେ ଲଙ୍ଗିଚୁଡ଼ିନାଲ୍ ଫିଜର୍, ଯାହାକି ବ୍ରେନ୍ର ହେମିସ୍ଫିୟର୍କୁ ଟୁ ସାଇଡ଼୍ରେ ଡିଭାଇଡ଼୍ କରିଥାଏ। ଦେନ୍ ଆମେ ପଢ଼ିବା ଜେନେଟିକ୍ ଥିଓରିଜ୍। ଦ ଡିଜିଜ୍ ଇଜ୍ ମୋର୍ କମନ୍ ଏମଙ୍ଗ୍ ପିପଲ୍ ଇନ୍ କନ୍ସାଗ୍ୟୁନିୟସ୍ ମ୍ୟାରେଜ୍। ଏ କନ୍ସାଗ୍ୟୁନିୟସ୍ ମ୍ୟାରେଜ୍ କ'ଣ? ଯେଉଁମାନେ କି ବ୍ଲଡ଼୍ ରିଲେସନ୍ରେ ମ୍ୟାରେଜ୍ କରିଥାନ୍ତି ସେ ତାକୁ ହିଁ କନ୍ସାଗ୍ୟୁନିୟସ୍ ମ୍ୟାରେଜ୍ କୁହାଯାଏ। ବେସିକଲି ମୁସଲମାନମାନେ ଯେଉଁ ମ୍ୟାରେଜ୍ କରନ୍ତି, କଜନ୍ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ମ୍ୟାରେଜ୍ ହୋଇଥାଏ ତାହାକୁ ହିଁ କନ୍ସାଗ୍ୟୁନିୟସ୍ ମ୍ୟାରେଜ୍ କୁହାଯାଏ। ଦେନ୍ ଆଇଡେଣ୍ଟିକାଲ୍ ଟ୍ୱିନ୍ସ ଆଫେକ୍ଟେଡ୍ 50%, ଫ୍ରାଗମେଣ୍ଟାଲ୍ ଟ୍ୱିନ୍ସ ଆଫେକ୍ଟେଡ୍ 15%। ଆଇଡେଣ୍ଟିକାଲ୍ ଟ୍ୱିନ୍ସ କ'ଣ? ଯେଉଁମାନଙ୍କର ଫେସ୍ ସେମ୍ ହୋଇଥାଏ, ଯେଉଁମାନଙ୍କର କ୍ୟାରେକ୍ଟର ସେମ୍ ହୋଇଥାଏ, ସେମାନଙ୍କୁ ହିଁ ଆଇଡେଣ୍ଟିକାଲ୍ ଟ୍ୱିନ୍ସ କୁହାଯାଏ। ସେମାନଙ୍କ ଭିତରୁ ଯଦି ଜଣେ ସ୍କିଜୋଫ୍ରେନିଆରେ ଆଫେକ୍ଟେଡ୍ ହେଲା ତ ଆଉ ଜଣେ ଆଫେକ୍ଟେଡ୍ ହେବାର 50% ଚାନ୍ସ ଅଛି। ଦେନ୍ ଫ୍ରାଗମେଣ୍ଟାଲ୍ ଟ୍ୱିନ୍ସ ବି ସେହିପରି, ଜଣେ ଯଦି ଆଫେକ୍ଟେଡ୍ ହେଲା ଆଉ ଜଣେ 15% ହେବାର ଚାନ୍ସ ଅଛି। ବ୍ରଦର ଆଣ୍ଡ ସିଷ୍ଟର ଆଫେକ୍ଟେଡ୍ 10%। ଯଦି ଭାଇକୁ ବି ସ୍କିଜୋଫ୍ରେନିଆ ହେଲା ଭଉଣୀ ଆଫେକ୍ଟେଡ୍ ହେବାର 10% ଚାନ୍ସ ଅଛି। ୱାନ୍ ପ୍ୟାରେଣ୍ଟସ୍ ଯଦି ଆଫେକ୍ଟେଡ୍ ହୋଇଥାନ୍ତି ତ ପିଲାମାନଙ୍କୁ ହେବାର 15% ଚାନ୍ସ ଅଛି। ଯଦି ବୋଥ୍ ପ୍ୟାରେଣ୍ଟସ୍ ଆଫେକ୍ଟେଡ୍ ହୋଇଥାନ୍ତି ତେବେ 35% ଚାନ୍ସ ଅଛି ପିଲାମାନେ ସ୍କିଜୋଫ୍ରେନିଆରେ ଆଫେକ୍ଟେଡ୍ ହେବାର। ଜେନେରାଲ୍ ପପୁଲେସନ୍ରେ ମଧ୍ୟ ସେହିପରି 1% ଚାନ୍ସ ଅଛି ଆଫେକ୍ଟେଡ୍ ହେବାର। ପ୍ରିନାଟାଲ୍ ଆଣ୍ଡ ପେରିନାଟାଲ୍ ରିସ୍କ ଫ୍ୟାକ୍ଟର୍। ପ୍ରିନାଟାଲ୍ ଷ୍ଟେଜ୍ଟି ହେଉଛି ବେବିର ବାର୍ଥ ପୂର୍ବରୁ ଯେଉଁ ଷ୍ଟେଜ୍ ଆସେ ତାକୁ ପ୍ରିନାଟାଲ୍ ଷ୍ଟେଜ୍ କୁହାଯାଏ। ଜଷ୍ଟ ଆଫ୍ଟର୍ ଦ ବେବି ବର୍ଥ ଯେଉଁ ଷ୍ଟେଜ୍ଟି ଆସିଥାଏ ତାକୁ ପେରିନାଟାଲ୍ ଷ୍ଟେଜ୍ କୁହାଯାଏ। ଯଦି ଏହି ଷ୍ଟେଜ୍ ଗୁଡ଼ିକରେ କିଛି ରିସ୍କ ଫ୍ୟାକ୍ଟର୍ ଦେଖାଯାଏ ତ ତାହା ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଆଣିଥାଏ। ସେଗୁଡ଼ିକ କ'ଣ ହୋଇଥାଇ ପାରେ? ମାଟର୍ନାଲ୍ ଇନ୍ଫ୍ଲୁଏଞ୍ଜା, ବର୍ଥ ଡ୍ୟୁରିଂ ଲେଟ୍ ୱିଣ୍ଟର୍ ଅର୍ ୟର୍ଲି ସ୍ପ୍ରିଙ୍ଗ। ଯଦି ବେବିର ବର୍ଥ ଲେଟ୍ ୱିଣ୍ଟର୍ ୟା ୟର୍ଲି ସ୍ପ୍ରିଙ୍ଗରେ ହୁଏ ତ ତାହା ସ୍କିଜୋଫ୍ରେନିଆକୁ ଲିଡ୍ କରିଥାଏ। ଦେନ୍ କମ୍ପ୍ଲିକେସନ୍ ଅଫ୍ ପ୍ରେଗନେନ୍ସି, ପର୍ଟିକୁଲାରଲି ଡ୍ୟୁରିଂ ଲେବର୍ ଆଣ୍ଡ ଡେଲିଭରି। ଲେବର୍ ଆଉ ଡେଲିଭରି ଟାଇମ୍ରେ ମଧ୍ୟ ଯଦି ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ଦେଖାଯାଏ ତାହା ମଧ୍ୟ ସ୍କିଜୋଫ୍ରେନିଆକୁ ଲିଡ୍ କରିଥାଏ। ଦେନ୍ ଆମେ ପଢ଼ିବା ସାଇକୋଡାଇନାମିକ୍ ଥିଓରିଜ୍। ଦିସ୍ ଥିଓରିଜ୍ ଫୋକସ୍ ଅନ୍ ଇଣ୍ଡିଭିଜୁଆଲ୍ ରେସ୍ପନ୍ସେସ୍ ଟୁ ଲାଇଫ୍ ଇଭେଣ୍ଟସ୍। ଏ ଯେଉଁ ସାଇକୋଡାଇନାମିକ୍ ଥିଓରି ଇଣ୍ଡିଭିଜୁଆଲ୍ର ଲାଇଫ୍ ଇଭେଣ୍ଟସ୍ ଉପରେ ହିଁ ଫୋକସ୍ ପକାଇଥାଏ। ସେ ଲାଇଫ୍ ଇଭେଣ୍ଟ ଗୁଡ଼ିକ କ'ଣ? ଡେଭଲପମେଣ୍ଟାଲ୍ ଥିଓରିଜ୍। ଆକର୍ଡିଂ ଟୁ ଫ୍ରୁଏଡ୍, ଦେ ଆର୍ ଇଜ୍ ରିଗ୍ରେସନ୍ ଟୁ ଦ ଓରାଲ୍ ଷ୍ଟେଜ୍ ଅଫ୍ ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ ୱିଥ୍ ଦ ୟୁଜ୍ ଅଫ୍ ଡିଫେନ୍ସ ମେକାନିଜିମ୍ ଅଫ୍ ଡେନିଆଲ୍ ପ୍ରୋଜେକ୍ସନ୍ କ୍ୟାନ୍ ଲିଡ୍ ସ୍କିଜୋଫ୍ରେନିଆ। ଫ୍ରୁଏଡ୍ଙ୍କ ଅନୁସାରେ ବେବିର ଯେତେବେଳେ ଇନ୍ଆପ୍ରୋପ୍ରିଏଟ୍ ଡେଭଲପମେଣ୍ଟ ହୁଏ, ଇଗୋ ଷ୍ଟେଜ୍, ସୁପର ଇଗୋ ଷ୍ଟେଜ୍, ଓରାଲ୍ ଷ୍ଟେଜ୍, ସାଇକୋ ସେକ୍ସୁଆଲ୍ ଷ୍ଟେଜ୍, ଏସବୁରେ ଯେତେବେଳେ ଇନ୍ଆପ୍ରୋପ୍ରିଏଟ୍ ଡେଭଲପମେଣ୍ଟ ହୋଇଥାଏ ସେତେବେଳେ ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ପୁଅର୍ ମଦର୍ ଚାଇଲ୍ଡ ରିଲେସନ୍ସିପ୍। ଇୟର୍ଲି ଥିଓରିଷ୍ଟ କ୍ୟାରେକ୍ଟରାଇଜ୍ଡ ଦ ମଦର୍ ଅଫ୍ ସ୍କିଜୋଫ୍ରେନିକ୍ ଆଜ୍ କୋଲ୍ଡ, ଓଭର୍ ପ୍ରୋଟେକ୍ଟିଭ୍ ଆଣ୍ଡ ଡୋମିନୋରିଂ, ଦସ୍ ରିଟାର୍ଡିଂ ଦ ଇଗୋ ଡେଭଲପମେଣ୍ଟ ଅଫ୍ ଦ ଚାଇଲ୍ଡ। ଥିଓରିଷ୍ଟମାନେ ସଜେଷ୍ଟ କରନ୍ତି କି ଯେଉଁ ମାଆମାନଙ୍କୁ ସ୍କିଜୋଫ୍ରେନିଆ ହୋଇଥାଏ ସେମାନେ
କୋଲ୍ଡ ଥାନ୍ତି, ବେଶ ଓଭର ପ୍ରୋଟେକ୍ଟିଭ ଥାନ୍ତି, ଡୋମିନରିଂ ଥାନ୍ତି, ଯାହାଦ୍ୱାରା କି ପିଲାମାନଙ୍କୁ ସବୁବେଳେ ସବୁ କଥାରେ ବାରଣ କରିଥାନ୍ତି। ସେଥିପାଇଁ ପିଲାମାନଙ୍କର ଇଗୋ ଡେଭଲପମେଣ୍ଟ ଠିକ୍ସେ ହୋଇପାରିନଥାଏ, ଯାହାକି ସ୍କିଜୋଫ୍ରେନିଆକୁ ଲିଡ୍ କରିଥାଏ। ତାପରେ ଆମେ ପଢ଼ିବା ଡବଲ୍ ବ୍ଲାଇଣ୍ଡ କମ୍ୟୁନିକେସନ୍। ପ୍ୟାରେଣ୍ଟସ୍ କନ୍ଭେ ଟୁ ଓର୍ ମୋର୍ କନ୍ଫ୍ଲିକ୍ଟିଂ ଆଣ୍ଡ ଇନ୍କମ୍ପ୍ଲିଟେବଲ୍ ମ୍ୟାସେଜ୍ ଆଟ୍ ଦ ସେମ୍ ଟାଇମ୍। ଏଠି କ'ଣ ହୁଏ ନା, ଗୋଟେ ଟାଇମ୍ରେ ପ୍ୟାରେଣ୍ଟସ୍ ଗୋଟିଏ ଟାଇମ୍ରେ ଟୁ ଇନ୍ଆପ୍ରୋପ୍ରିଏଟ୍ ମ୍ୟାସେଜ୍ କନ୍ଭେ କରନ୍ତି, ଯାହାଦ୍ୱାରା କି ଚାଇଲ୍ଡର ମାଇଣ୍ଡରେ କନଫ୍ୟୁଜ୍ ସୃଷ୍ଟି ହୁଏ। ସେ କ'ଣଟା କରିବ କ'ଣଟା କରିବନି, ତା ମନରେ ସବୁବେଳେ କନଫ୍ଲିକ୍ଟିଂ ଆସେ। ସେଥିପାଇଁ ଏଇ କନଫ୍ୟୁଜ୍ ଦ୍ୱାରା ଗୋଟେ ପିଲାର ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ମଧ୍ୟ ଥାଏ। ଦେନ୍ ଷ୍ଟ୍ରେସ୍ ମଡ଼େଲ୍। ଷ୍ଟ୍ରେସ୍ଫୁଲ୍ ଲାଇଫ୍ ଇଭେଣ୍ଟସ୍, ଡେଥ୍ ଅଫ୍ ଏ କ୍ଲୋଜ୍ ରିଲେଟିଭ୍ସ, ବ୍ରେକ୍ଅପ୍ ଅଫ୍ ଏ ରିଲେସନ୍ସିପ୍। ଯେତେବେଳେ ଲାଇଫ୍ରେ କିଛି ଗୋଟେ ଷ୍ଟ୍ରେସ୍ଫୁଲ୍ ଘଟଣା ଘଟେ, ସେତେବେଳେ ମଧ୍ୟ ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ଯଦି କାହାର କ୍ଲୋଜ୍ ରିଲେଟିଭ୍ସ ଡେଥ୍ ହୋଇଥାଏ, ସେ କ୍ଷେତ୍ରରେ ମଧ୍ୟ ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ଯଦି ରିଲେସନ୍ରେ ବ୍ରେକ୍ଅପ୍ ହୁଏ, ସେଠି ମଧ୍ୟ ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ନେକ୍ସଟ କଜ୍ ହେଉଛି ସୋସିଆଲ୍ ଫ୍ୟାକ୍ଟର୍ସ। କେଉଁ କେଉଁ ସାମାଜିକ ଫ୍ୟାକ୍ଟର ଗୁଡ଼ିକ ସ୍କିଜୋଫ୍ରେନିଆକୁ ଲିଡ୍ କରିଥାନ୍ତି, ସେସବୁ ଡିସ୍କସ୍ କରିନେବା। ଫାର୍ଷ୍ଟ ହେଉଛି ସୋସିଆଲ୍ ଆଇସୋଲେସନ୍, ସମାଜରୁ ବହିଷ୍କୃତ ହେବା, ରେସିଆଲ୍ ଡିସ୍କ୍ରିମିନେସନ୍, ଜାତିଗତ ପାର୍ଥକ୍ୟ ଦେଖାଇବା, ଅନଇମ୍ପ୍ଲୟମେଣ୍ଟ ଆଣ୍ଡ ପୁଅର ହାଉସିଂ କଣ୍ଡିସନ୍, ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ ଅଫ୍ ଆବ୍ୟୁଜ୍ ଆଣ୍ଡ ଟ୍ରମା। ଯଦି ଚାଇଲ୍ଡହୁଡ଼ ଟାଇମ୍ରେ କିଛି ଆବ୍ୟୁଜ୍ ଆଣ୍ଡ ଟ୍ରମାର ଏକ୍ସପିରିଏନ୍ସ ଥାଏ, ତ ତାହା ମଧ୍ୟ ସ୍କିଜୋଫ୍ରେନିଆକୁ ଲିଡ୍ କରିଥାଏ। ସବଷ୍ଟାନ୍ସ ଆବ୍ୟୁଜ୍, ଡ୍ରଗ୍ସ ଚାର୍ଜ, କାନାବିସ୍, କୋକେନ୍, ଏସବୁ ଡ୍ରଗ୍ ୟୁଜ୍ କରିବା ଦ୍ୱାରା ଆମର ବ୍ରେନ୍ର କର୍ଟେକ୍ସରେ ଏହାର ଇଫେକ୍ଟ ପଡ଼ିଥାଏ, ଯାହାଦ୍ୱାରା କି ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ଥାଏ। ଓକେ, ଏସବୁ ଫ୍ୟାକ୍ଟର ଗୁଡ଼ିକ ସ୍କିଜୋଫ୍ରେନିଆକୁ ଲିଡ୍ କରିଥାନ୍ତି। ଓକେ ଷ୍ଟୁଡେଣ୍ଟ, ଆମେ ଏଇ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍, ଡିଫିନେସନ୍ ଆଣ୍ଡ ଇଟିଓଲୋଜି ଅଫ୍ ସ୍କିଜୋଫ୍ରେନିଆ ଦେଖିନେଲେ। ଆଉ ଅଦର୍ ଫିଚର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।